ମାଇଗ୍ରେନ୍ ବା ଅଧକପାଳି ଗୋଟେ କମନ୍ କଣ୍ଡିସନ୍। ଯେମିତିକି ଦେଖାଯାଏ, ବର୍ତ୍ତମାନ ସମାଜରେ ଛଅ ଜଣ ଲୋକଙ୍କ ଭିତରୁ ଜଣକୁ ମାଇଗ୍ରେନ୍ ରୋଗ ଦେଖାଦିଏ। ଏହା ୟଙ୍ଗ ଲେଡିଙ୍କ କ୍ଷେତ୍ରରେ ଅଧିକ ଦେଖାଦିଏ। ମାଇଗ୍ରେନ୍ ରୋଗର ମୁଖ୍ୟ ଲକ୍ଷଣ ହେଉଛି ମୁଣ୍ଡ ବ୍ୟଥା। ଏହା ମୁଣ୍ଡର ଗୋଟିଏ ପଟେ ହୋଇପାରେ ବା ଦୁଇ ପଟେ ମଧ୍ୟ ହୋଇପାରେ। କେତେବେଳେ କେତେବେଳେ ମୁଣ୍ଡ ବ୍ୟଥା ବେକକୁ ମଧ୍ୟ ହୋଇଥାଏ ଏବଂ ମୁଣ୍ଡ ବ୍ୟଥା ମୁଣ୍ଡରେ କେବଳ ନ ହୋଇ ଦେହର ଅନ୍ୟାନ୍ୟ ଜାଗାରେ ମଧ୍ୟ ହୋଇଥାଏ। ଅନ୍ୟ ଲକ୍ଷଣ ହେଲା ବାନ୍ତି ହେବା ବା ବାନ୍ତି ଲାଗିବା ଭଳି ଜଣାପଡ଼େ। ତା ସହିତ ଯେତେବେଳେ ମୁଣ୍ଡ ବ୍ୟଥା ହୁଏ, ସେ ସମୟରେ ଲାଇଟ୍ ଦେଖିବା, ସାଉଣ୍ଡ ଶୁଣିବାରେ ମଧ୍ୟ ମୁଣ୍ଡ ବ୍ୟଥା ବଢ଼ିଯାଇଥାଏ, ଯାହାକୁ ଚିକିତ୍ସା କ୍ଷେତ୍ରରେ ଫୋଟୋଫୋବିଆ ବା ଫୋଲୋଫୋବିଆ। ଏହି ମୁଣ୍ଡ ବ୍ୟଥା 3 ଘଣ୍ଟାରୁ ଆରମ୍ଭ ହୋଇ 3 ଦିନ ପର୍ଯ୍ୟନ୍ତ ହୋଇଥାଏ। ଏହି ମୁଣ୍ଡ ବ୍ୟଥାକୁ ଆମେ ଦୁଇ ପ୍ରକାରରେ ଭାଗ କରିଥାଉ, ଯଥା ମାଇଗ୍ରେନ୍ ୱିଥ୍ ଓରା ଏବଂ ମାଇଗ୍ରେନ୍ ୱିଦାଉଟ୍ ଓରା। ଓରାଟା କ'ଣ? ଯେତେବେଳେ ମୁଣ୍ଡ ବ୍ୟଥା ହୁଏ, ସେତେବେଳେ ଆଖି ଆଗରେ ଜିଗଜାକ୍ ଲାଇଟ୍ ଭଳିଆ ଦେଖାଯାଏ। ତାକୁ ଭିଜୁଆଲ ଓରା କୁହାଯାଏ। ମାଇଗ୍ରେନ୍ ୱିଦାଉଟ୍ ଓରା ହେଉଛି ମୋଷ୍ଟ କମନ୍ କଣ୍ଡିସନ୍, ଯେଉଁଟାକି ଅଧିକାଂଶ ଲୋକକୁ ହୋଇଥାଏ। ମାଇଗ୍ରେନ୍ ହେବା ସମୟରେ ପ୍ରବଳ ମୁଣ୍ଡବିନ୍ଧା ହୋଇଥାଏ, ଯାହାଦ୍ୱାରା ମହିଳାମାନେ କିଛି କାମ କରିପାରନ୍ତି ନାହିଁ, ଅଫିସ ଯାଇପାରନ୍ତି ନାହିଁ, ପିଲାମାନେ ସ୍କୁଲ ମିସ୍ କରିଦେଇଥାନ୍ତି। ବର୍ତ୍ତମାନ ଆମକୁ ଜାଣିବା ପାଇଁ ପଡ଼ିବ ଯେ ମାଇଗ୍ରେନ୍ କେଉଁ କାରଣ ପାଇଁ ହେଉଛି। ସେଗୁଡ଼ିକୁ ଆମେ କହୁ ମାଇଗ୍ରେନ୍ ଟ୍ରିଗର। ସବୁ ପେସେଣ୍ଟର ମାଇଗ୍ରେନ୍ ଟ୍ରିଗର ଏକା ଭଳି ନୁହେଁ। ଯେମିତିକି ମହିଳାମାନେ କେତେବେଳେ ଉପବାସ କଲେ, ପାଣି କମ୍ ପିଇଲେ, ମାସିକ ଧର୍ମ ସମୟରେ ମଧ୍ୟ ମୁଣ୍ଡ ବ୍ୟଥା ତୀବ୍ର ଭାବେ ହୋଇଥାଏ। ଅତ୍ୟଧିକ ଭିଡ଼, ଧୂଆଁ, ଖରାରେ ବେଶୀ ସମୟ ରହିଲେ ମଧ୍ୟ ମୁଣ୍ଡ ଯନ୍ତ୍ରଣା ହେବାର ସମ୍ଭାବନା ଥାଏ। ଖାଦ୍ୟ ମଧ୍ୟ ମାଇଗ୍ରେନ୍ ଟ୍ରିଗର କରିଥାଏ, ଯଥା ଲୁଣ, ରାଗ ମିଶା ଖାଦ୍ୟ, ଖଟା ଫଳ, ପନିର, ଦହି ଯଦି ଖାଉଛନ୍ତି, ତାହେଲେ ମଧ୍ୟ ମାଇଗ୍ରେନ୍ ହୋଇଥାଏ। ଯଦି ପ୍ରତିଦିନ ମାଇଗ୍ରେନ୍ ହେଉଛି, ତେବେ ସ୍ନାୟୁ ରୋଗ ବିଶେଷଜ୍ଞଙ୍କ ସହ ସାକ୍ଷାତ କରିବା ଉଚିତ। ଯିବା ପୂର୍ବରୁ ଆପଣ ଥାଇରଏଡ୍ ଟେଷ୍ଟ କରନ୍ତୁ, ସୁଗାର ଟେଷ୍ଟ କରନ୍ତୁ, କିଡନୀ ଫଙ୍କସନ୍ ଟେଷ୍ଟ କରନ୍ତୁ। ଏସୋସିଏଟ୍ ଟେଷ୍ଟ ସହ ବ୍ରେନ୍ ସ୍କାନିଂ କଲେ ମଧ୍ୟ ମାଇଗ୍ରେନ୍ ବିଷୟରେ କିଛିଟା ଆଭାସ ମିଳିଥାଏ। ମାଇଗ୍ରେନ୍ର ଚିକିତ୍ସା ଦୁଇ ପ୍ରକାର କରାଯାଏ, ଯଥା ପ୍ରଥମଟି ହେଲା ଲାଇଫଷ୍ଟାଇଲ ମଡିଫିକେସନ୍ ଆଉ ଦ୍ୱିତୀୟଟି ହେଲା ମେଡିସିନ। ଲାଇଫଷ୍ଟାଇଲ ହେଲା ଉପବାସ କରିବେନି, ପାଣି ଠିକ୍ ଭାବେ ପିଇବେ, ଠିକ୍ ସମୟରେ ଶୋଇବେ, ତେଲ, ଲୁଣ, ରାଗ ଏଭଏଡ୍ କରିବା ଦରକାର, ସବୁଜ ପନିପରିବା ଖାଇବା ଦରକାର, ପ୍ରାଣାୟାମ, ଯୋଗ। ଯୋଗ କଲେ ମଧ୍ୟ ଏଥିରୁ ରିଲିଫ, କିଛିଟା ମାତ୍ରାରେ ରିଲିଫ ହୋଇପାରିବେ। ଯେତେବେଳେ ସିଭିଅର ହୁଏ, ସେତେବେଳେ ଯନ୍ତ୍ରଣା ପାଇଁ ଆପଣ ଔଷଧ ଖାଇପାରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ମାଇଗ୍ରେନ୍ ହେଉଛି, ଆପଣଙ୍କର ମୁଣ୍ଡ ଯନ୍ତ୍ରଣା ହେଉଛି, ଦେହ ସାରା ଯନ୍ତ୍ରଣା ହେଉଛି, ହଠାତ୍ ଉପଶମ ପାଇଁ ଆପଣ ଗୋଟେ କାମ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ମୁଣ୍ଡରେ ଯନ୍ତ୍ରଣା ହେଉଛି, ଏପଟେ ହଉ ବା ଏପଟେ ହଉ, ଏଇ ଯେଉଁ ପଛ ପଟରେ ଆପଣ ଯେଉଁ ମେରୁଦଣ୍ଡ, ମେରୁଦଣ୍ଡର ଉପରକୁ ଏଇ ଯେଉଁ ଗାତଟା ଯେଉଁ ଅଛି, ଏଇ ଗାତ ପାଖରେ ଆପଣ ଗୋଟେ ଟାୱେଲରେ କିଛି ବରଫ ନିଅନ୍ତୁ। ସେଇ ବରଫକୁ ସେଇ ଜାଗାରେ ହିଁ ରଖିଦିଅନ୍ତୁ। ଦେଖିବେ, ସେଇ ଜାଗାରେ ବରଫ ଜାକିଲେ କିଛି ମାତ୍ରାରେ ଆପଣ ଉପଶମ ପାଇପାରିବେ। Thank you. ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ନେଇ ଆସିବି। ଆପଣମାନେ ମୋତେ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖିବେ, ଏଇପରି ଭଳି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଜନିତ ଅନେକ ଭିଡ଼ିଓ ଆପଣଙ୍କ ଆଗରେ ମୁଁ ରଖିବି। ମୋର ଆଇଡ଼ିକୁ ଆପଣମାନେ ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.